ଅପଜନ ହରିବ ରପ୍ରାକ ଜଳବିଷ୍ଟ ଅପଜନରେ ତହର ସଂଛ ମହାଭ ରୂପ କାଦଣ୍ଡ ଲୁଖ୍ୟାତି ଚଜିମା ଲୁପ୍ରସନ ଲୁବାଜ୍ୟ ଆନନ୍ଦରେ ଶୋକ ଶାନ୍ତିରେ ପବିତ୍ର ଭାଗିନୀରେ ଏଇଠି ସଚେତନ ଉଚ୍ଚାଳ କର ଦୟାରେ ଧର୍ମରେ ଧର୍ମ କାର୍ଯ୍ୟ ନିଃସାରିତ ନିଷ୍ପାଦିତ ଅଙ୍କଜ ମନ ଆଉ ତାର ହେବ ତମ ସ୍ୱୟଂ ଭଗବାନ ଧବଳେଶ୍ୱର ପାତାଳେଶ୍ୱର ଶିବ ଶମ୍ଭୁ ଶିବ ବିଜ ତୁଚ ମହାଭ ଷଣ୍ଢ ଆଜି ପ୍ରତିଷ୍ଠା ନଧାର ସନ୍ତ କରେ ସାଇଶ୍ୱରୀ ମାତାଙ୍କର ଚବନରେ ଉଦ୍ଧାର କରି ଆସି ନେପ୍ରଚଣ୍ଡ ମହେଶ୍ୱର ଗୃହରେ ତର୍ଜମା ମାତା ଉଦଙ୍କ ନାମରେ ସଚିବ ପାଇଛନ୍ତି ସ୍ୱୟଂ ଭଗବାନ ରୋଧତରେ ମାଟି ହୋଇ ଓଙ୍କାର ଉପରେ ତର୍ଜମା ପ୍ରଭୁ ସଦା ସେ ବଳାନାଥ ତୁ ପ୍ରଚାଣ୍ଡ କରେ ଆ ତୋ ସକାଳ ଶଙ୍କନ ମହାନ ବିରିଚାର୍ଯ୍ୟ ତର ଉଚ୍ଚାର ହମିନାଶ ସ୍ୱୟଂ ଭଗବାନ ମହାନ୍ତି ଦେବ ଦେବ ମହାଦେବ ଦେବ ଦେବ ସଦା ସର୍ବଦେ ଆଦି ତୁଚ୍ଚମରେ ନଙ୍ଗଳରୁ ତୁଞ୍ଜରେ ନଙ୍ଗେଶ୍ୱରୀ ଆବିଜ ନଙ୍ଗଳରେ ବିହତର ବ୍ରାଘ ବାଘ ପହନନ ରୂପାଦରେ ଶିବ ବସିଛନ୍ତି ସଚିଳ ଭାଗିନୀରେ ନିଜ ବସ୍ତ୍ର ପରକୁ ଦେଇ ବାଘ ଛାଳ ଉପରେ ବସିଛନ୍ତି ନଙ୍ଗଳ ହଇ ଆଦି ତର ଅପଜନରେ ସ୍ୱୟଂ ଭଗବାନ ନପ୍ରଦ ବିଶ୍ୱନାଥ ଭବରେ ପଧାର ପଞ୍ଚମାଧବ ସକ୍ରାମ ଦୋଚ ବହ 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 ହରିମାଧ ପୂଜ୍ୟ ବା ଭ ସତ୍ର ଆଦି ତର୍ପ ଚନ୍ଦ ମାଧବ ମହାନ ଆଜି ଏହି ଛୁଆ ଷଣ୍ଢ ରୁତି ଯା ତୋ ନିରାଳ ଅନ୍ତିମ ଚୁବାଳ କରିବ କା ଦଣ୍ଡରେ ସଚମନ ପାଇବୁ ତୋରେ ଲକ୍ଷ୍ମୀଧର ଲକ୍ଷ୍ମୀସନ ରୂପା ଚାନ୍ଦକରେ ଉଦ୍ଧାର କରିଛୁ ମାତାଙ୍କ ଠୁ ଆଶିଷ କର ମନ ଉଚ୍ଚାଳ ହେବୁ ରପଦରେ ମନ ସ୍ୱଚ୍ଛ ପାଇବୁ ଏହି ଜାମୁଗୁଡ଼ା ଗ୍ରାମରେ ଅବଦନା ବିଶ୍ୱନାଥର ଯ ବର୍ଣ୍ଣନାରେ କଦଳ ଖୁରା ଚାନ୍ଦି ପୂର୍ଣ୍ଣିମା ତିଥିରେ ଦଣ୍ଡ କିସ ପହାଣି ବିରିଚା ସଂକ୍ରାନ୍ତିର ସଦମାରେ ତବନ ଉଦ୍ଧାର କରିବ ସିନ ଚନ୍ଦ କିନୋଟି ବିଜା ସଙ୍କଟ ବିଶ୍ୱନାଥ ଭବଳେ ଭବସ୍ୱତୀ ଅପ୍ରିୟ ଆଦି ମଙ୍ଗଳ ପୁର ତୋ ଜନରେ ସତ୍ୟ ବଳାନାଥ ସତ୍ୟ ରୋଧିତରେ ସତ୍ୟ ଅସୀମାରେ ସତ୍ୟ ସଙ୍କଟ ହର ହର ମହାଦେବ ଧବଳେଶ୍ୱର ପାତାଳେଶ୍ୱର ଶିବ ଶମ୍ଭୁ ଶିବର ବିଦ ତୋ ନିରାଳ ଅସୀମା ହୋଇଛୁ ଏହି ଗ୍ରାମରେ ସଚମନ ପାଇଛୁ ଆଦି ତର ରୁଦରରେ ପଶ୍ଚିମା ପୂର୍ବରେ ଅଚିଳ ହୋଇବ ସିନା ସୂର୍ଯ୍ୟ ଶକ୍ତିର ଉଚ୍ଚାର କରିବା ଆଚଳେ ମନୋହର ତୁଳସୀ ମା ତାଙ୍କର ରୀତିର ସତପଣରେ ସୁଖ ମନ ଆଚଳରେ ଜାଣି ଅଜାଣିରେ ରିବଜ କହିବ କିଶଳରେ ଏଇଠି ତୁଳସୀ ମାତା ଅଧିପତି କରିଥିଲେ କିଏ କିଏ ରହସ୍ୟ ହୋଇବା ଶତ୍ରୁମାଧ ପଦ ବହିବା ନିପ୍ରାଜ କଦଣ୍ଡ ବିଶ୍ୱନାଥରେ ବହ ବହ ମହାଦେବ ରଜିତର ଉଚ୍ଚାଳରେ କାଜଳ କରିବା ରହସ୍ୟ ଏ ସର୍ବଦେବ ମହାଦେବ ପାତାଳସରୀ ହରିଦାସପୁର ଗ୍ରାମର ସ୍ୱୟଂ ଭଗବାନ ଶିବ ଶକ୍ତ ଶିବ ପୂଜାରୀ ଦଳିତ କରିବ ଚନ୍ଦ କରି ହରିଦାସପୁର ସ୍ୱୟଂ ଭଗବାନ ଆଦିତରେ ଭକ୍ତଙ୍କର ଭକ୍ତିତ ଆଶିଷ କରୁଛି ମୀନା ପ୍ରତୁର ଦଳିଶ
ଶୈଳନ ମହାଦେବ ହରିଦାସପୁର ଗ୍ରାମର ଭକ୍ତଙ୍କର ତୁଦାଳ ସନ୍ତକ ମାଧବ ମହାନ ତୁ ପାତାଳେଶ୍ୱର ମହାନ ତୁ ଧବଳେଶ୍ୱର ଶିବ ଶମ୍ଭୁ ଶିବର୍ବିଧ ଉଦ୍ଧାର କର ଆଚଳି ସମନ ହୋଇବ ତୋରେ ସଚ୍ଚିମାନ ତୋରେ ସଦା ସର୍ବ ସର୍ବନାରାୟଣ ସର୍ବକଦଣ୍ଡ ଭାବ ତୋ ଝଟିମାନ ଝଟି ଉତାର ରହିଛୁ ତୋ ଝଟ ବାନ୍ଧି ଭକ୍ତଙ୍କୁ ରଖିଛୁ ତୋ ତୋ ପୂଜାରେ କିଏ ଶଶି ସମନ ଆଚଳି ସହିଛି ଆଦିପତିରେ ମଙ୍ଗଳ କରିଛି ରୋଧିର ସନ୍ତକ ହରିଦାସପୁର ଗ୍ରାମର ରଘୁଦରେ ସ୍ୱୟଂ ପ୍ରଭୁ ଶିବଙ୍କର ମଙ୍ଗଳିତ କରୁଛି ହରିଦାସପୁର ଗ୍ରାମର ଜିଜୁର ହରିଦାସପୁର ଗ୍ରାମର ଜିଜୁର ହରିଦାସପୁର ଗ୍ରାମର ଜିଜୁର ମାଝୀଙ୍କର ମଙ୍ଗଳ ଋତପନ ବିଶ୍ରାଇତି ଚ ଓମ୍ ନିବାର ତଣ୍ଡ ମାଧବରେ ମହାନ ସର୍ବଦେବର ହର ହର ମହାନାଥ ତୋ ଉଦ୍ଧାର ସନ୍ତକ ମହାନାଥ ଏଇଠି ସଚିବ ହୋଇଛ ତମେ 2002 ଅଶୀତମାନ ଅଚଳରେ 2010 2024 ଛମାନ ବିରାଟ ଘାଟ ଉଜ୍ଜଳ କରିଛୁ ତୋ 14 ବର୍ଷ ନିଚା ଆଳମନରେ ଆଚଳିଶ ହୋଇ ମୌନା ବ୍ରତ ରଖେ ଅପଜନ କରି ନିଶବାଳ ଛଡ଼େଇଲୁ ତୋ ନେତ୍ରା ଅଜି ମା ହବିଜା ତୋରେ ସଚିଳ ମନ ପରିଜା ତର ଆଚଳିଶ କରିଛୁ ରେ ହରି ଶଙ୍କର ମହାଦେବ ପାତାଳେଶ୍ୱର ଶିବ ଶମ୍ଭୁ ଶିବର ବିଦ ଶିବ ହ ମହାଦେବ ସଚଳ ଉଦ୍ଧାର କରିବ ତୋରେ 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 ବ୍ରହ୍ମା ତୁ ବିଷ୍ଣୁ ତୁ ମହେଶ୍ୱର ତୁ ଧବଳେଶ୍ୱର ତୁ ପାତାଳେଶ୍ୱର ତୁ ନିରାଳ ଶିଶମନରେ ପହିଜା କର ସନ୍ତକ ଏ ଧବଳେଶ୍ୱର ସନ୍ତକ ଏ ପାତାଳେଶ୍ୱର ରଥ ଚନ୍ଦନରେ ବିହତ ମହାନ ମହାନ ଦେବ ତୋହର ଆଜି ସଙ୍କଟ ଉଦାରିଛୁ ଏ ପ୍ରଭୁ ଜୟା ଜୟ ତୋ ଏହିରେ ସଚିମନ ହୋଇଛୁ ତୁ ନୀଳାଦ୍ରି ନୀଳାକଣ୍ଠ ସରାସରେ ସଚିବନ ହୋଇଛୁ ତୋ ନୀଳାଦ୍ରି ଦକ୍ଷ ଗୋମାତା ଆଦି କରେ ଆଦିମାତା ଅପଜନ କରେ ତୋରେ ଆଦିମାତା ତୋରେ ଗୋମାତା ଗସିମ ଛଳ ସମିତାରେ ସ୍ୱୟଂ ପ୍ରଭୁ ଶିବଙ୍କୁ ଅଚିଲ କରିବୁ ତୋ ତୋ ମନ୍ଦିର ସାମ୍ନାରେ ରହିଛୁ ଆଣ୍ଠୁ ମାଡି ରହିଛୁ ରଥ ପରେ ଲକ୍ଷ୍ମୀଧର ଲକ୍ଷ୍ମୀଧର ଏହିରେ ଭୋଳାନାଥଙ୍କର ତୁ ସଚଳ ହବୁ ତୋ ଅଧିମାନ ହୋଇବୁ ତୁ ନିରୀଳା ସନ୍ତକ ଷଣ୍ଢ ବୃଷଭ ବୃଷାଦି ଚମନ ଅଧିମା ଅଚିର ହୋଇବ ତୋରେ ନାମ ସନ୍ତକମ୍ ବିରା ପ୍ରତୁର ଦଶରେ ଆଶିଷ କର ତୋ ଦୟା କର ଧର୍ମ କର ନିପାଦ ଅନନ୍ତ ସାଗର କୃଷ୍ଣ କାବେରୀ ଗୋଦାବରୀ ନର୍ମଦା ପ୍ରାପ୍ତିର ପବିତ୍ର ଗଙ୍ଗା ଆଦରିତରେ ଏହି ବିଚାର ଏହି ସନ୍ତକ ରତତର ନିବାର ସକୁଛୁ ତୋ ଅଗ୍ନିଦେବ ଅଗ୍ନିସର କୋ ନମନ କଦଣ୍ଡ ଆଶିଷ ମନ ମାଗିଛୁ ତୋ ଅଗ୍ନିଦେବ ଏଇ ଟିକ୍ରି ଗ୍ରାମର ସଚିପଦରେ ଦକ୍ଷିଣା ସର୍ବଦା ଆଚଳରେ ହର ହର ମହାଦେବ ଧବଳେଶ୍ୱର ତୁ ନାଗେଶ୍ୱର ତୁ ଭୋଳାନାଥ ତୁ ଅଗ୍ନିଧର ତୁ ଅଗ୍ନି ଠାକୁରାଣୀ ତୁ ଅଗ୍ନିଦେବୀଙ୍କ ପାଖରେ ଅଗ୍ନିଶରଙ୍କୁ ସଚିଳ କରିଛୁ ନମନା କଦଣ୍ଡ ରୂପ ବିଶ୍ୱନାଥ ହୋଇଛୁ ଜୟ ଜଗନ୍ନାଥ ଜୟ ବଳଭଦ୍ର ଜୟ ସୁଭଦ୍ରା ମାତାଙ୍କୁ ଭଗ ପ୍ରାପ୍ତ କରିଛୁ ତୁ ନିଶାର ସଚିମାନର ଉଦ୍ଧାର ହୋଇଛୁ ତୁ ସ୍ୱଚ୍ଛ ପଦରେ ନିମାନ କରିବା ଅପଦରେ ମନ ସାକ୍ଷଳ ହୋଇବା ତୋ ଦେହରେ ତୋ ମିନା ତୋ ସନ ତୋ ବିରାଜ ନିପ୍ରା କଦଣ୍ଡ ହର ହର ଆଜି ଟେକରେ ଗ୍ରାମର ଅତଳିଶ ବଡ଼ ନଦୀ ବଡ଼
ବନ୍ଧରୁ ଖଚିଳ କରି ମୁଁ ନେଇଛି କୃଷ୍ଣା କାବେରୀ ଗୋଦାବରୀ ନର୍ମଦା ତାପ୍ତିର ପବିତ୍ର ଗଙ୍ଗାରେ ଆଚଳ କରି ହରି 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 ଦୟାକରି ଏ ଧର୍ମ କରି ନିପାତ କରିବେ ତର୍ଜମା ବିଶ୍ୱନାଥ ବିବଳ ଧୀର ଚନ୍ଦରେ ପ୍ରାର୍ଥୀ ଚଳ।